सरिता जानकी देवी को बड़ बहु जहाँ को जानकी देवी गाउँली कही थाए जानकी देवी कहला स्वप्ना बहु केउठी अछ आरे शीघ्र आस आज बजार रे भिड़ हेबो स्वप्ना कहला आसुची आसुची माँ बास एई नुआ भेंटी आणुथिली जहाँ ओम लंडन रु आनी देइथिले आरे आपण मु देइथिबा सूट पिंधिलेनी जानकी देवी कहला आरे बहु मते साड़ी रे ही आराम मिली थाए चलो ठीक अच्छी मु काली पिंधि नेबी एबे चलो दीपावली शॉपिंग करी जिबा सरिता कहला माँ रातिर खाइबारे भात डाली रोसेई करिबी कि जानकी देवी कहला आरे गाउली जीवा समय रे एपरी अटकेबा ठीक कि तू जहाँ रोसेई करिबार अच्छी कर स्वप्ना कहला माँ सरिता दीदी आम सह दीपावली शॉपिंग पाई जीवे नहीं कि जानकी देवी कहला किपरी कथा कहुच बहु तुम्हें तो मॉडर्न तुम्हें जानिछ तुमर जा गाउली बजार रे केमिति शॉपिंग करा जाए से कौन जानिछ चलो डेरी हेलानी आरे गुंजन रो फोन आसिलानी हाँ झी केमिति अछु हाँ मु भल अछि हाँ हाँ समस्ते भल अछन्ति अच्छा ठीक अछि मु शॉपिंग रु फेरी तो संगे कथा होउछि कौन कहिलु जरूरी कथा हेलो हेलो स्वप्ना कहला गुंजन दीदी को फोन थिला कि जानकी देवी कहला हाँ किंतु एवे फोन लगुनी गोटे काम करीबा बजार रु फेरी मु कथा हेबी सरी तार आखिरे लुह आसीगला ताहार सासु ओ सानजा मार्केट को शॉपिंग करीबा को चली गले सरिता घर सबु काम कला एपरी प्रतिथर होइथाए सरिता घर सबु काम एकुटिया करिथाए कारण तार जाकु कोनोसी काम आसुनथिला फरक केवल एतिकी थिला सरिता गरीब परिवाररु आसीथिला से बिचारी साधा सीधा थिला किंतु स्वप्ना धनी घरर झियो थिला तेणु जानकी देवी ताकु मुंडो उपरे चढ़ेकी रखिथिला किंतु सरिता एथिपाई किसी भी कही नथाए सरिता रोसेई करुथाए ताहार जा सासु सह शॉपिंग जिनिस देखुथाए स्वप्ना कहुथाए राजेश कुहना ए जिन्स केमिति लागुची माँ आपण कुहतु ना ये तो किछि भी कहिबेनी जेते बेले देखो फोन रे व्यस्त जानकी देवी कहिला आरे बहु तो ठारे तो सबु सुंदर लागे एमिति रे आमर मॉडर्न बहु स्टाइलिश ड्रेस पिंधि थाए काहाटारु कम नुह स्वप्ना कहिला मा ए नाइट सूट आपण पिंधंतु मते ए कलर पसंद आसिला नाही मु ए ब्लैक कलर रखुची जानकी देवी कहिला आरे बहु किपरी कथाबार्ता करुछ मु एही वयस रे नाइट ड्रेस पिंधिबी गोटे काम करिबा काली यहाँ को फेराई तुम पसंद रो सूट नहीं आसीबा स्वप्ना कहिला माँ जदि आपण हाँ करिबे मु एहा सरिता दीदी को देई देबी जानकी देवी कहिला आरे पागल ना कौन एते सुंदर सूट से गाउँली को कौन साजिबो आरे तू तो गाउँली जा को कौन जानिनु तू यहाँ को रखिने काली बजार गले फेराई कि आउ गोटे आनिबा आरे मु तो गुंजन पाख को फोन करिबा को भूली जाइथिली ताकु फोन करे हाँ गुंजन तू फोन करथिलु गुंजन कहिला हाँ माँ काली संध्यारे शिल्पीर श्वशुर घर लोके दीपावली आउ करवा चौथर सामान देवाई आसुचंती सासुमा कहुथिले आपण काली सकाळु चली आसिबे जानकी देवी कहिला हाँ हाँ आमे निश्चय जीवु आउ तू चिंता कर नाही तोर स्वप्न भाउज मॉडर्न सेठारे पहुँची से सबु संभाली नेब जेपरी जानकी देवी तार झीओ को कहिला ताहार अलटा हेला स्वप्ना एते मॉडर्न साजसजारे सेठारे जाई मोबाइल रे सेल्फी उठेला गुंजन देखिला सरिता सबु संभाली नेइछि से दुआरे सुंदर रंगोली बनेई देला आउ रोसेई घरे गुंजन सासु सह भलो भलो खाइबा बनेइला सबु किछि गुंजन देखुथिला संध्यारे शिल्पीर श्वशुर घर लके आसिले आउ सरिता सबु कामरे साहाय्य करुथिला जेतेबेले सेमाने चलिगले तेबे गुंजन रो सासु सरिता पाखकु आसिला एवं कहिला सरिता बहु तुमे भारी संस्कारी धन्यवाद तुमे आज सबु किछि भलरे संभाली नेलो आमर एठारे काहाकु भी रंगोली बनेइबा आसे नाही किंतु तुमे गुंजन सह मिसी बहु सुंदर रंगोली बनेइलो अतिथि माने प्रशंसा करुथिले एबे मु चाहूची तुमे बाहागर समय रे आम सह रुह शिल्पी कहिला थैंक यू भाउज आशीष कहुथिले आपणको हातर रंगोली समस्तंको भल लागिला गुंजन कहिला हाँ भाउज सतरे तुम्हें आसीबा परे मोर बहुत साहय कल समस्ते बहुत प्रशंसा करुले माँ तुमर भाग्य भल कि एत सुंदर बहु मिली
ସମସ୍ତଙ୍କ ମୁହଁରୁ ସରିତାର ପ୍ରଶଂସା ଶୁଣି ଜାନକୀ ଦେବୀ ଭାବିବାକୁ ଲାଗିଲା କି ସେ ହିଁ ଭୁଲ ଥିଲା। ଯାହାକୁ ସେ ଗାଉଁଲି କହି ଚିଡ଼ାଇଥାଏ ଆଜି ସେଇ ବହୁ ଭଲରେ ସବୁକିଛି ସମ୍ଭାଳି ନେଇଥିଲା। ଜାନକୀ ଦେବୀକୁ ତା ଭୁଲର ପଶ୍ଚାତାପ ହେଲା ଆଉ ସେ ତାର ଭୁଲକୁ ସୁଧାରିବା ପାଇଁ ଚାହୁଁଥିଲା। ସ୍ୱପ୍ନା କହିଲା, ମା ଆଜି ମୁଁ ଆଉ ଆପଣ ରୋଷେଇ ଘରେ ଏତେ ସାରା କାମ କରୁଛନ୍ତି, କିନ୍ତୁ ସରିତା ଦିଦି କୁଆଡ଼େ ଗଲେ? ମୋତେ ଭାରି ଗରମ ଲାଗିଲାଣି, ମୁଁ ଯାଇକି ଶୋଇପଡ଼ିବି କି? ଜାନକୀ ଦେବୀ କହିଲା, ଆଜି ସରିତା ଆଉ ଅଜୟ ବୁଲିବା ପାଇଁ ଯାଇଛନ୍ତି, ମୁଁ ତାଙ୍କ ଫିଲ୍ମ ଦେଖିଯିବାକୁ କହିଲି। କେତେ ବର୍ଷରୁ ସେ ଦୁଇ ଜଣ ବୁଲିବାକୁ ଯାଇନଥିଲେ, ଆଉ ତୁମେ ତ ରାଜେଶ ସହ ଯାଇଥାଅ, ତେଣୁ ଆଜି ତୁମେ ଘରର କାମ କର, ମୁଁ ବି ତ କରୁଛି। ଆରେ ଦୁଇ ଜଣ ମିଶିକି କାମ କଲେ ଜମାରୁ ଜଣାପଡ଼ିବନି। ଏହା ଶୁଣି ସ୍ୱପ୍ନା ଭାବିଲା, ଏ ମାଆଙ୍କୁ କ'ଣ ହୋଇଗଲା? କାଲି ପର୍ଯ୍ୟନ୍ତ ତ ସରିତା ଦିଦିଙ୍କୁ ଗାଉଁଲି କହୁଥିଲେ, ଆଜି ଅଲଟା ହେଲାଣି। କ'ଣ କରିବି, ତାଙ୍କୁ ଖୁସି କରିବାକୁ ମୋତେ କାମ କରିବାକୁ ପଡ଼ିବ, ନହେଲେ ତାଙ୍କର କୌଣସି ଭରସା ନାହିଁ, କେତେବେଳେ କ'ଣ କହିବେ? ଜାନକୀ ଦେବୀ କହିଲା, କ'ଣ ହେଲା ସ୍ୱପ୍ନା ବୋହୁ, ତୁମେ କିଛି କହିଲ କି? ସ୍ୱପ୍ନା କହିଲା, ନା ନା କିଛି ନୁହଁ ମା। ସେହିଦିନ ଠାରୁ ଜାନକୀ ଦେବୀ ତାର ଦୁଇ ବୋହୁଙ୍କ ମଧ୍ୟରେ ଫରକ କରିବା ଛାଡ଼ିଦେଲା। ସେ ଯେତିକି ସମ୍ମାନ ସ୍ୱପ୍ନାକୁ ଦେଉଥିଲା ସେତିକି ସମ୍ମାନ ସରିତାକୁ ବି ଦେଲା। ଏସବୁ ଦେଖି ସରିତା ବହୁତ ଖୁସି ଥିଲା। ଯେଉଁ ଭଲ ପାଇବା ଆଉ ସମ୍ମାନ ସେ ଖୋଜୁଥିଲା ଆଜି ତାକୁ ମିଳିଗଲା। ପଦ୍ମିନୀର ପାଞ୍ଚ ଜଣ ବୋହୂ ଥିଲେ, ସେଥିମଧ୍ୟରୁ ତିନି ଜଣ ଧନୀ ଘରର ଥିଲେ ଆଉ ଦୁଇ ଜଣ ଗରିବ ଘରର ଥିଲେ। ତେଣୁ ଗରିବ ବୋହୂଙ୍କୁ ପ୍ରତିଦିନ ବିଭିନ୍ନ କଥା ଶୁଣିବାକୁ ପଡ଼ିଥାଏ। ଯେତେବେଳେ ଦୁଇ ଗରିବ ବୋହୂ ରୋଷେଇ ଘରେ କାମ କରୁଥାନ୍ତି, ପଦ୍ମିନୀ କହେ, ପିଙ୍କି ବୋହୁ, ଆରେ ଓ ପିଙ୍କି ବୋହୁ, କୁଆଡ଼େ ଗଲୁ? ପୁଣି ପିଙ୍କି ଚା ନେଇକି ଆସିଲା। ତେବେ ପଦ୍ମିନୀ କହିଲା, ତୁ ଚା ତିଆରି କରୁଥିଲୁ ନା ନାସ୍ତା? ଏତେ ସମୟ କ'ଣ ଲାଗୁଛି? ପିଙ୍କି କହିଲା, ମା ଘରର ସମସ୍ତ କାମ ପଡ଼ିଛି ନା, ସେଥିପାଇଁ। ପଦ୍ମିନୀ କହିଲା, ଆରେ ମୁଁ ଏକୁଟିଆ ସବୁ କାମ କରିଥାଏ, ଆଉ ତୁମେ ଦୁଇ ଜଣ ଏତେ ଡେରି କରୁଛ, ଆଉ ମୋ ତିନି ବୋହୁରାଣୀଙ୍କ ପାଇଁ ଚା କିଏ ନେଇକି ଆସିବ? ପିଙ୍କି କହିଲା, ମା ସେ ତିନି ଜଣ ନିଜର କାମ କରିପାରିବେ। ପଦ୍ମିନୀ କହିଲା, ଶୁଣ ଚୁପଚାପ ଯାଇ ଚା ନେଇକି ଆସେ। ପୁଣି ଶାଶୁର କଥା ଶୁଣି ପିଙ୍କି ରୋଷେଇ ଘରକୁ ଆସିଲା ଆଉ କହିଲା, ଯମୁନା ଦିଦି, ଜଣା ନାହିଁ ଆମ ଶାଶୁ ଆମ ସହ ଏପରି ବ୍ୟବହାର କାହିଁକି କରିଥାନ୍ତି, ଏପରି ଲାଗେ ଆମେ ଏ ଘରର ବୋହୁ ନୁହେଁ, ଚାକରାଣୀ। ଯମୁନା କହେ, ପିଙ୍କି ତୁ ଯେତେ ଯାହା କହିଲେ ବି ଏଠାରେ ଆମ ଗରିବଙ୍କ କଥା କେହି ଶୁଣିବେନି। ଯେଉଁପଟେ ଦୁଇ ଗରିବ ବୋହୂଙ୍କ ଅବସ୍ଥା ଚାକରାଣୀଠାରୁ ବି କମ୍ ନଥିଲା, ସେପଟେ ତିନି ଧନୀ ବୋହୂ ସାନ ହେବା ପରେ ବି ହୁକୁମ ଚଲାନ୍ତି। ଶୀତ ଦିନର ଆରମ୍ଭ ହୋଇଗଲା। ତେବେ ଧନୀ ବୋହୂ କୁହନ୍ତି, ମା ଶୀତ ଦିନ ଆସିଯାଇଛି, ତେଣୁ ମୋ ଡାଡିଙ୍କୁ କହି ମୁଁ ଆମ ଚାରିଜଣଙ୍କ ପାଇଁ ସ୍ୱେଟର ମଗେଇଛି। ମା ଏଇ ଦେଖନ୍ତୁ, ମୁଁ କାଲି ବହୁତ ସାରା ସପିଂ କରିଛି। ପଦ୍ମିନୀ କହେ, ବୋହୁ ମୁଁ ତୁମ ତିନି ଜଣଙ୍କ ପାଇଁ ସ୍ୱେଟର ତିଆରି କରିଛି। ତେବେ ସେଠାକୁ ପଦ୍ମିନୀର ଅନ୍ୟ ଦୁଇ ଗରିବ ବୋହୁ ଆସି କହିଲେ, ମା ଆମ ପାଇଁ ସ୍ୱେଟର ତିଆରି କରିଦେଇଥିଲେ କ'ଣ ହୋଇଯାଇଥାନ୍ତା? ସମାଚାରରେ କହୁଛି ଏଥର ବହୁ ଶୀତ ହେବ, ଆମେ ଏଇ ପତଳା କମ୍ବଳରେ କେମିତି ରହିବୁ? ପଦ୍ମିନୀ କହେ, ଆରେ ମୋ ଗରିବ ବୋହୂମାନେ, ଏ ପଦ୍ମିନୀର କ'ଣ ଟଙ୍କା ଗଛ ଲାଗିଛି? ପୁଣି ପଦ୍ମିନୀ ଚାଲିଯିବା ପରେ ତାର ଧନୀ ବୋହୂମାନେ କହିଲେ, ତୁମେ ଯେତେ ବି ଯାହା କୁହ, ଆମ ଜାଗାରେ ନିଜକୁ କେବେ ପାଇବନି। ଏହିପରି କିଛି ଦିନ ବିତିଗଲା। ପୁଣି ଦେଖୁ ଦେଖୁ ଶୀତର ପ୍ରକୋପ ବଢ଼ିଲା। ଗୋଟିଏ ପଟେ ଧନୀ ବୋହୂମାନେ ଆରାମରେ କମ୍ବଳ ଘୋଡ଼ାଇ ଶୋଇଥାନ୍ତି, କିନ୍ତୁ ବିଚାରି ଗରିବ ବୋହୂଙ୍କୁ ପତଳା ଶାଲରେ ନିଜକୁ ଘୋଡ଼ାଇ ଶୋଇବାକୁ ପଡ଼ୁଥିଲା। ଗୋଟିଏ ଦିନ ସକାଳେ ଯମୁନା, କ'ଣ ହେଇଛି ପିଙ୍କି, ରାତିରେ ଠିକ୍ସେ ଶୋଇନୁ କି? ପିଙ୍କି କହେ, ଦିଦି ଶୀତ ବଢ଼ିଯାଇଛି, ତେଣୁ ଏ ଶାଲରେ ଢାଙ୍କି ହୋଇ ଶୋଇ ହେଉନି। ଯମୁନା କହେ, ପିଙ୍କି ଶାଶୁମା ଆମ ବିଷୟରେ ଟିକିଏ ବି ଚିନ୍ତା କରୁନାହାନ୍ତି, ଚାଲ ଆମର କାମ କରିବା। ଯେତେବେଳେ ଯମୁନା ବାସନ ମାଜିବା ପାଇଁ ନଳ ଖୋଲିଲା, ତେବେ ପାଣି ବହୁତ ଥଣ୍ଡା ଥିଲା, ତେଣୁ ସେ ପାଣି ଗରମ କରିବା ପାଇଁ ମେସିନ୍ ଖୋଜି ଆସିଲା। ତେବେ ତାର ଶାଶୁ କହିଲା, ଆଚ୍ଛା ତତେ ବାସନ ମାଜିବା ପାଇଁ ଗରମ ପାଣି ଦରକାର,
ବିଜୁଳି ବିଲ୍ କ'ଣ ତ ବାପା ଦେବ, ଏଠାରୁ ଚାଲିଯା। ଗରିବ ବୋହୂଙ୍କୁ ଏପରି ବିଭିନ୍ନ କଥା କହି ତଡ଼ିଦେଲା। ବିଚାରି ଗରିବ ବୋହୂ ପ୍ରତିଦିନ ପରି ଶୀତରେ ନିଜର କାମ କଲା। ଏହିପରି ଗୋଟିଏ ଦିନ ରାତିରେ ପଦ୍ମିନୀର ଦେହ ଖରାପ ହୋଇଗଲା। ପିଙ୍କି କହିଲା, ଦିଦି ମାଆଙ୍କ ଦେହ ବହୁ ଜୋରରେ ତାତିରେ କମ୍ପୁଛି। ଯମୁନା କହିଲା, ପିଙ୍କି ତୁ ଅଦା ତୁଳସୀ ପ୍ରସ୍ତୁତ କର। ଏତିକିରେ ପିଙ୍କି ରୋଷେଇ ଘରକୁ ଗଲା, ଆଉ ଯମୁନା ତା ଶାଶୁକୁ ଥଣ୍ଡା ପଟି ମଥାରେ ଦେଲା। କିଛି ସମୟ ପରେ ପିଙ୍କି ତୁଳସୀ ପତ୍ର ନେଇକି ଆସିଲା, ଆଉ ତାହା ତାଙ୍କ ଶାଶୁକୁ ପିଆଇଲେ। ଏହିପରି ସେ ଦୁଇଜଣ ତାଙ୍କ ଶାଶୁର ସେବା କଲେ। ଆଗ ଦିନ ସକାଳେ ତିନି ଧନୀ ବୋହୂ ଆସିଲେ। ମା, ଲାଗୁଛି ଆପଣଙ୍କ ବୋଧ ହୁଏ ଜ୍ୱର ଆଣିଲା। ଆରେ ଆରେ, ଏଠାରେ ରହିଲେ ଆମକୁ ବି ଜ୍ୱର ଡେଇଁପାରେ, ଚାଲ ଏଠାରୁ। ମା, ଆମେ ଆସୁଛୁ। ଏତିକି କହି ତିନି ଧନୀ ବୋହୂ ଚାଲିଯିବାକୁ ଚେଷ୍ଟା କଲେ। ସେମାନଙ୍କର ବାହାନାକୁ ପଦ୍ମିନୀ ବୁଝିଗଲା, ଆଉ କହିଲା, ମୋତେ ଲାଗିଲା ମୋ ଅବସ୍ଥା ଦେଖି ତୁମେ ତିନି ଜଣ ମୋ ସେବା କରିବ। ପିଙ୍କି, ଯମୁନା, ମୋତେ କ୍ଷମା କରିଦିଅ, ମୁଁ ସବୁବେଳେ ତୁମ ଗରିବୀର ମଜାକ ଉଡ଼େଇଲି, ସେଥିପାଇଁ ବୋଧେ ଭଗବାନ ମୋତେ ଏହି ଦଣ୍ଡ ଦେଲେ। ଯମୁନା କହିଲା, ମା, ପୁରୁଣା କଥା ମନେ ପକାଇ ଦୁଃଖୀ ହୁଅନ୍ତୁ ନାହିଁ, ଯାହା ହୋଇଗଲା ତାହା ଭୁଲି ଯାଆନ୍ତୁ। ଏସବୁ ଶୁଣି ଧନୀ ବୋହୂମାନେ କହିଲେ, ଆମେ ସବୁବେଳେ ତୁମମାନଙ୍କୁ ଗରିବୀ ପାଇଁ ବହୁତ କଥା କହିଲୁ, ଆମକୁ କ୍ଷମା କରିଦିଅ ଦିଦି। ଯମୁନା କହିଲା, ତୁମ ତିନି ଜଣକୁ ତୁମ ଭୁଲର ପଶ୍ଚାତ୍ତାପ ହୋଇଗଲା, ବାସ୍ ଏତିକି ଯଥେଷ୍ଟ। ବର୍ତ୍ତମାନ ବୋହୂମାନଙ୍କ ମଧ୍ୟରେ ଧନୀ ଓ ଗରିବ ସମ୍ପର୍କ ଭାଙ୍ଗି ଯାଇଥିଲା। ଆଉ ଖରା ହେଉ କି ଶୀତ, ସମସ୍ତେ ମିଳିମିଶି କାମ କରୁଥିଲେ।